ବିଦ୍ୟାଳୟରେ ଆଜି ତାଙ୍କର ଅଭିଭାବକ ମାନେ ଧାରଣାରେ ବସିଛନ୍ତି, ତାଙ୍କଠୁ ଆମେ କିଛି ବୟାନ ନେବା ପାଇଁ ଚାହୁଁଛୁ। ମୁଁ ନିରଞ୍ଜନ ରାଠ, ଆମର ଏ ଖଣ୍ଡିଆରେ ସ୍କୁଲରେ ଦୀର୍ଘ 40 ବର୍ଷ ଧରି ଆମର ପିଲାମାନେ ଏଠି ପାଠ ପଢ଼ୁଥିଲେ, ଆମେ ଏଇଠୁ ପାଠ ପଢ଼ିକି ସବୁ ଇଏ ଯାହା କରିଛୁ। ଏବେ ପରିସ୍ଥିତି ଆମର ପିଲାମାନେ 10-12 ପିଲା ଥାଇ 12 ପିଲା ଥାଇ ମଧ୍ୟ ବର୍ତ୍ତମାନ ସରକାର ତାକୁ ହାଇ ସ୍କୁଲର ହେଡ଼ମାଷ୍ଟର ଆଉ ବିଓ ଡିଓ ଏ ସମସ୍ତଙ୍କ ଚକ୍ରାନ୍ତରେ ଆମ ସ୍କୁଲଟି ବନ୍ଦ କରିଦେଇଛନ୍ତି। ଯେହେତୁ ଆମର ପିଲାମାନେ ବର୍ତ୍ତମାନ ପାଠ ପଢ଼ିବାରେ ଏତେ ଅସୁବିଧା ହେଉଛନ୍ତି ଯେ ପାଠ ପଢ଼ିପାରୁନାହାନ୍ତି, କି ଆମର ପାଖାପାଖିରେ କେଉଁଠି ମଧ୍ୟ ସ୍କୁଲ ନାହିଁ ଯେ ପିଲାମାନଙ୍କୁ ପାଠ ପଢ଼େଇବାର। ଆପଣ ଏ ବାବଦରେ କୌଣସି ଅଧିକାରୀ ବା ପ୍ରଶାସନ ପାଖକୁ ଯାଇଥିଲେ କି? ହଁ, ଆମେ ବିଓଙ୍କୁ କହିଛୁ ଏବଂ ଡିଓଙ୍କ ପାଖରେ ପହଞ୍ଚିଛୁ, ଏମିତି କଲେକ୍ଟର ପର୍ଯ୍ୟନ୍ତ ଆମେ ଯାଇଛୁ। ଯେତେ ଚେଷ୍ଟା କରିବା କଥା ଆମେ କରିସାରିଲା ପରେ ଆଉ ଜଣଙ୍କ ନୁହଁ। ଆଜ୍ଞା, କୁହନ୍ତୁ ଆପଣଙ୍କ ନାଁ। ହେମନ୍ତ କୁମାର ସାଏ। ଆପଣଙ୍କର ଏଠି ଅସୁବିଧାଟା କ'ଣ ହେଇଛି କୁହନ୍ତୁ? ଆଜ୍ଞା, ଆମର ସ୍କୁଲରେ 12 ଜଣ ପିଲା ଅଛନ୍ତି, ହେଡ଼ମାଷ୍ଟର ତା ଚକ୍ରାନ୍ତରେ ଏଠି ତାକୁ ଯିବା ଆସିବା ପାଇଁ ବିଓକୁ ଏଠି ବନ୍ୟାଞ୍ଚଳ ଜାଗା, ବିଓ ଡିଓ ଏଠି ଯିଏ ଆସନ୍ତି ପ୍ରଶାସନିକ ଏଠି ଆସି ସହଜରେ ପହଞ୍ଚି ପାରନ୍ତିନି ବର୍ଷା ଦିନେ। ଇଏ ଗୋଟେ ପ୍ରି ପ୍ଲାନ୍ ଚକ୍ରାନ୍ତ କରି ଆମ ଗାଁ ସ୍କୁଲଟାକୁ ବନ୍ଦ କରାଇଛନ୍ତି। ଆମେ ତାଙ୍କ ସହାୟତା ଯେତେବେଳେ ଯାଇକି ପଚାରିଲୁ, ଆମର ଆକ୍ଚୁଆଲି 22 ତାରିଖ ତାଙ୍କ ସେ କହିଲେ 22 ତାରିଖ ଦିନ ଚିଠି ଆସିଛି, ଆମର 24 ତାରିଖ ଯାଏଁ କ୍ଲାସ୍ ହେଇଛି। ଯଦି ତୁମର 22 ତାରିଖ ଯାଏଁ ଗଭର୍ଣ୍ଣମେଣ୍ଟ ଚିଠି ଆସିଛି, ତାହେଲେ 24 ତାରିଖ ଯାଏଁ କ୍ଲାସ୍ କେମିତି କଲ? ତା'ପରେ ଦ୍ୱିତୀୟ କଥା, ଆମକୁ ହେଡ଼ମାଷ୍ଟର ତାଙ୍କୁ ଆମକୁ ଏଇ ଗାର୍ଡିଆନ୍ମାନଙ୍କୁ କିଛି କହିଲେ, କହିଲେ ତୁମେ କିଛି ଟଙ୍କା ବି ଅର୍ଥରେ ଯାଚି, କହିଲେ ତୁମେ ଯାହା କଲେକ୍ଟର ଅଫିସ ଯାହା ଜଣାଅ, ସ୍କୁଲଟି ରହିବ। ଏମାନେ ଆପଣଙ୍କ ନାଁ କୁହନ୍ତୁ। ମୁଁ ସସ୍ମିତା ଜଟ କହୁଛି, ଆମର ମୋନାଲିସା ଜଟ ମୋ ଝିଅ ପାଠ ପଢୁଛି, କିନ୍ତୁ ବହୁତ ଅସୁବିଧା ହେଉଛି। କିନ୍ତୁ ସାର୍ ପିଲାମାନଙ୍କୁ କେମିତି ସ୍କୁଲଟା ରହିବା ପାଇଁକି ସାର୍ ନିଷ୍ଠ କରୁଛି, ଅନୁରୋଧ କରୁଛୁ ସାର୍ ଆମ ପିଲାମାନେ କେମିତି ସ୍କୁଲରେ ପାଠ ପଢିବେ। ଆପଣଙ୍କ ନାଁ? ଇନ୍ଦୁମତୀ ସ୍ୱାଇଁ। ଆପଣଙ୍କର କୁହନ୍ତୁ, ପିଲା ଦୁଇଟା ପଢୁଛନ୍ତି, କ'ଣ କହୁନାହାନ୍ତି ଏ ବାବଦରେ କ'ଣ କହିବେ? ବିଓ ହେଡ଼ମାଷ୍ଟର ତ ମିଶିକି ଚକ୍ରାନ୍ତ କରିକି ଆମ ପିଲାମାନଙ୍କ ଭବିଷ୍ୟତ ନଷ୍ଟ କରିଦେଲେ ଆଉ।